ଆପଣ ଦେଖୁଛନ୍ତି ଆମ ଟିଭି। କରୋନା ଭାଇରସ୍ ଆତଙ୍କ ଖେଳି ଯାଇଥିବା ବେଳେ ସାରା ରାଜ୍ୟରେ ଲକ୍ଡାଉନ୍ ଜାରି ରହିଛି। ଏଭଳି ସ୍ଥିତିରେ ରାଜ୍ୟ ସରକାର ଗରିବଙ୍କ ପାଇଁ ପ୍ରତ୍ୟେକ ପଞ୍ଚାୟତ ମାନଙ୍କରେ ରନ୍ଧା ଖାଦ୍ୟ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ପଞ୍ଚାୟତର ଗରିବ, ନିରୀହ, ଅନାଥ, ଅସହାୟ ଓ ଭିନ୍ନକ୍ଷମମାନଙ୍କ ପାଇଁ ପଞ୍ଚାୟତ ରନ୍ଧା ଖାଦ୍ୟ ଯୋଗାଇବାକୁ ପରାମର୍ଶ ଦେଇଛି। ଏହାର ମାନ ପରଖିବା ପାଇଁ କଳାହାଣ୍ଡି ଜିଲ୍ଲା ଜୟନ୍ତପୁର ଗ୍ରାମ ପଞ୍ଚାୟତକୁ ଧର୍ମଗଡ଼ ବିଡ଼ିଓ ଗୋପାଳକୃଷ୍ଣ ମିଶ୍ର ଆଜି ତଦାରଖ କରିଥିଲେ। ତେବେ ନିରୀକ୍ଷଣ ଭାବେ ନିଜ ରନ୍ଧା ଖାଦ୍ୟକୁ ଖାଇଥିବା ପ୍ରକାଶ କରିଥିଲେ। ପରିଦର୍ଶନ ବେଳେ ପଞ୍ଚାୟତ ସରପଞ୍ଚ ରମଣୀ ଧୁରିଆ, କାର୍ଯ୍ୟନିର୍ବାହୀ ଅଧିକାରୀ ରଘୁନାଥ ଖମାରୀ, ଗଗନ ମେହେର, ଡମ୍ବରୁକାଣ୍ଡ ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଭାଷ ଚନ୍ଦ୍ର ବାକ, ରିପୋର୍ଟ ଆମ ଟିଭି। ଆପଣ ଦେଖୁଛନ୍ତି ଆମ